ଖାକିର ମାନବିକତା ଚର୍ଚ୍ଚାରେ ଗୁଜରାଟର ମହିଳା କନଷ୍ଟେବଲ ବର୍ଷାବେନ ପରମାର। ମରୁଭୂମିର ପ୍ରବଳ ଉତ୍ତାପରେ ବୃଦ୍ଧାଙ୍କୁ କାନ୍ଧରେ ବୋହି ଚାଲିଲେ 5 କିଲୋମିଟର। ମହିଳା ପୋଲିସ ଅଧିକାରୀଙ୍କ ଏ ପଦକ୍ଷେପକୁ ସାରା ଦେଶରେ ପ୍ରଶଂସା। ମାନବିକତାର ଅନନ୍ୟ ଉଦାହରଣ। ପ୍ରବଳ ଉତ୍ତାପରେ ଜଣେ ବୃଦ୍ଧ ମହିଳାଙ୍କୁ 5 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହି ନେଇ ନିରାପଦରେ ତାଙ୍କ ଘରେ ପହଞ୍ଚାଇ ମାନବିକତାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ମହିଳା କନଷ୍ଟେବଲଙ୍କ ଏହି ଭିଡିଓ ଭାଇରାଲ ପରେ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଦେଶବାସୀ। ଦେଖନ୍ତୁ ଭିଡିଓଟିକୁ। କିଭଳି ପ୍ରଚଣ୍ଡ ଖରା ଆଉ ଗରମ ବାଲିକୁ ଖାତିର ନ କରି ଗୁଜରାଟ କଚ୍ଛର ମହିଳା କନଷ୍ଟେବଲ ବର୍ଷାବେନ ପରମାର ଜଣେ ବୃଦ୍ଧାଙ୍କୁ ନିଜ ପିଠିରେ ବୋହି ନେଉଛନ୍ତି। ଘଟଣା ଅନୁଯାୟୀ 86 ବର୍ଷୀୟ ବୃଦ୍ଧ ମହିଳା ଜଣକ ମୋରାରୀ ବାପୁଙ୍କ କାହାଣୀ ଶୁଣିବା ପାଇଁ ଗୁଜରାଟକୁ ସ୍ଥିତ ଏକ ମନ୍ଦିରକୁ ଆସିଥିଲେ। ଏ ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ଆଉ ଫେରି ନ ପାରିବାରୁ ତାଙ୍କୁ କାନ୍ଧରେ ବୋହି ନେଇ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ ମହିଳା କନଷ୍ଟେବଲ ବର୍ଷାବେନ ପରମାର। ଏ ଭିଡିଓଟି ଭାଇରାଲ ହେବା ପରେ ସାରା ଦେଶରେ ମହିଳା ପୋଲିସ କର୍ମଚାରୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ନିଜେ ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସାଂଘଭି ଏହାକୁ ଟ୍ୱିଟ୍ କରି ମହିଳା ପୋଲିସର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ।